ଦ୍ୱିତୀୟ ଦିନ ପ୍ରଶ୍ନକାଳରେ ଉଠିଲା ଚାଷୀଙ୍କ ସମସ୍ୟା ପ୍ରସଙ୍ଗ। ମଣ୍ଡି ସମସ୍ୟା ନେଇ କୃଷି ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୋରୁ ଷ୍ଟେସନ ଯାଉଥିବା ଦୁଇ ଜଣଙ୍କୁ ଆକ୍ରମଣ କରି ଲୁଟିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଉଭୟ ଗୁରୁତର। ସ୍ୱାଭାବିକ ହେଲା କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ। ସମଲେଶ୍ୱରୀ ଏକ୍ସପ୍ରେସ୍ରେ ନିଆଁ ଲାଗିବା ପରେ ବନ୍ଦ ଥିଲା ଯାତାୟତ। ସ୍ଥିତି ପରଖିଲେ ବିଶାଖାପାଟନମ ଡିଆର୍ଏମ୍ ଚେତନ ଶ୍ରୀବାସ୍ତବ। ଭିଜିଲାନ୍ସରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅଫିସ ଓ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ରେଡ୍। ଆୟଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଛି ଚଢ଼ାଉ। ଏବଂ ବିଶ୍ୱକପ୍ କ୍ରିକେଟ ଆଜି ପାକିସ୍ତାନ ନ୍ୟୁଜିଲାଣ୍ଡ ବିଗ୍ ଫାଇଟ୍ ମ୍ୟାଚ୍ ହାରିଲେ ଅଠାକାଠିରେ ପଡ଼ିବ ସର୍ଫରାଜଙ୍କ ଟିମ୍।